ଆପଣ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଯେଉଁ ସମୟରେ ଯାହା ଘରକୁ ବି ଯିବେ, ଖାସ କରି ଗାଁ ଗହଳିରେ, ଏମିତି ଆପଣ ଚିତ୍ର ଦେଖିବାକୁ ପାଇବେ। କିଛି ମଞ୍ଜି ପଡ଼ିଥିବ ଆଉ ଏମିତି ମଞ୍ଜିକୁ ଏମିତି ପଥରରେ ଛେଚା ଯାଉଥିବ। ଇଏ ହେଉଛି ଟୋଲ, ଆଉ ଟୋଲରୁ ଚୋପାକୁ ଅଲଗା କରାଯାଏ, ଆଉ ୟାକୁ ଚୋପାକୁ ଭାଜିକି ବି ଖିଆଯାଏ, ଆଉ ୟାକୁ ଅଲଗା ଏଇଟାକୁ ରୋଷେଇ ବି କରନ୍ତି ନା? ହଁ, ଟୋଲ ଚୋପାକୁ ରୋଷେଇ କରାଯାଏ। ମାନେ ଟୋଲର ଚୋପାକେ ରାନ୍ଧସନ୍ ବି, ଆଉ ଏଥିରୁ ତେଲ ବି ବାହାର କରାହେସି, ଟୋଲ ତେଲ। ହଁ, ଡାଲିରୁ ତେଲ ବାହାର କରେ, ଆଉ ଯେଉଁ ଉପର ଚୋପାରେ ସେଟା ରାନ୍ଧିକି ଭାଜିକି ଖିଆଯାଏ। ଏଇଟା କେତେ କେତେ ଟାଇମ୍ ଏଇଟା ତୋଳୁଛ ନା ଏଇଟା ପଡ଼ୁଛି ଗୋଟଉଛ? ପାଚିଲା ଗଛ ଏଇଟା ଝଡ଼ିକିରି ତାର ସୁଗେ ଆପେ ପଡ଼ବା, ପାଚିଲା ସୁଗେ ପଡ଼ବା ଏଇଟା। ହଁ, ଏଇଟା ବିକ୍ରି ବଟା ହେସି କି ଖାଲି ନିଜର ଘରର ଲାଗି? ଖାଲି ବିକ୍ରି ବି ହେସି, ଡାଲ ବିକ୍ରି ବି ହେସି, ଏଇ ତେଲ ଯେ କଲେ ଖାଇବାର ଲାଗି ତେଲ ବି କରା ହେସି। ଏଇଟା କେତେ ଟଙ୍କା ଲେଖା ଏନ୍ତା ବିକ୍ରି ହେସି? ଏଇଟା କେଜି 10-15 ଟଙ୍କା ବିକ୍ରି କରା ହେସି। ହଁ, ଛୁଆ ବେଲେ ଆମେ ବି ଯେତେବେଳେ ଗାଁକେ ଯାଉଥିଲୁ, ଆମର ଗାଁରେ ବି ଏନ୍ତା ଦେଖବାକେ ପାଉଥିଲୁ ଆମେ। ତ ଏବେ ଧୀରେ ଧୀରେ ହଜି ଯାଉଛେ, କିନ୍ତୁ ଫିର୍ ବି କିଛି କିଛି ଗାଁରେ ଏଇ ସବୁ ଜିନିଷ ପ୍ରାୟ ଏବେ ଦେଖବାକେ ମିଳୁଛେ, ଟୋଲ ଚାହାର ଏଇ ଟାଇମ୍। ତମେ ସମସ୍ତେ କଣ ମାନେ ଗାଁର SSG ଗ୍ରୁପ ନା କି ଖାଲି ଏନ୍ତା ବସିକରି? ମେରା ଯେତେ ଅଛନ୍ ସମସ୍ତେ SSG ଗ୍ରୁପ। ତମର ଗ୍ରୁପର ନା? ମା ମଙ୍ଗଳା। ମା ମଙ୍ଗଳା କାଣା ଖାଲି ଟୋଲ ଚୁପସ କି ଆଉ କାଣା କାଣା କାମ ବି କରସ? ଇନେ ତ କିଛି ସୁବିଧା ଏକା ନି ଆସବାର ଗଭର୍ଣ୍ଣମେଣ୍ଟ ତରଫରୁ, ଆରୁ କିଛି ନି କରବା। ଏଇଟା ଖାଲି ଆମର ନିଜର ଯାହା ଟୋଲ ଗଜ ମାନେ ଅଛେ, ଟୋଲ ମହୁଲ ଏନ୍ତା ଦିନକେ ଟୋଲ ମହୁଲ ଆଣିକିନା ଏଇଟା ପରିଶ୍ରମ କରି କରି ଆମେ ଏଇଟା ଚଲୁଛୁ। ସରକାର ପରେ ଦଉଛନ୍ ମାନେ ଲୋନ ଦଉଛନ୍ କାମ ଶିଖବାର ଲାଗି, ବୋଲେ କାଣ ତମେ ମାନେ ଶିଖୁଛ କାଣ? ସେ ନାଇଁ ଶିଖବା, କିଛି ନାଇଁ, କିଛି ନାଇଁ ଶିଖବା, ଟ୍ରେନିଂ କିଛି ବି ନେଇନି, କିଛି ନାଇଁ, କିଛି ସୁବିଧା ନାଇଁ କି କିଛି କହିବାର ବି ନାଇଁ। ଆସି ଆସି କରି ଯେନ୍ ମଝି ମଝି ଅଧା କର୍ମା ଅଧା ନାଇଁ ବୋଲଛନ୍, ବେଲେ କାହାର ସୁବିଧା ନାଇଁ ହେବାର, ଦୂରିଆ ରାସ୍ତା ବେଲେ ସୁବିଧା ନାଇଁ ହେବାର କି ନାଇଁ? ଦୂରିଆ ରାସ୍ତା ଟ୍ରେନିଂ ଯାଅ ବେଲେ ସୁବିଧା ନାଇଁ ଆମର, ବେଲେ ଗାଡ଼ି ମଟର ସୁବିଧା ନାଇଁ ବେଲେ ଯିବା ନାଇଁ। ଦିଦି ଗାଁରେ ସବୁ ପ୍ରକାର ସୁବିଧା ଅଛେ ଗାଁରେ ଯଦି କହେମା? ନାଇଁ, ଗାଁରେ କିଛି ସୁବିଧା ନାଇଁ। ଆମର ରୋଡ଼ ରାସ୍ତା କହିଲା ଠିକ ନାଇଁ ନ, ସ୍କୁଲ ଅଷ୍ଟମ କ୍ଲାସ ତକ ଆମର ଗାଁରେ ଅଛି, ମାଷ୍ଟର 3 ସ୍କୁଲର ବାଡ଼ା 2 ରାନ ଭଙ୍ଗା ଯାଇଛେ, ସେଟା ମରାମତି ବି ନି ହେବା। ସ୍କୁଲରେ ପାଣି ଜମୁଥିଲା, ପାଣି ଜମୁଥିଲା ଯେନ୍ କାଲେ ସରପଞ୍ଚ କହିଲା କେ ରୁଗୁଡ଼ି ପକେଇ ଦେଇଛନ୍, ସେଟା କମ୍ପ୍ଲିଟ କରା ହେବାନି କି ସେ ବାଡ଼ା ବି କରା ହେବାନି, ସବୁ ପଡ଼ିଛେ, ଗେଟ୍ ଗୁଟେ ବି ନାଇଁନ ସ୍କୁଲରେ। ହଁ, ମାଷ୍ଟର 3 କେତେ ଛୁଆକେ ଦେଖିବେ, ଅଷ୍ଟମ କ୍ଲାସ ତକ ଅଛି, ସ୍କୁଲର ଛୁଆମାନଙ୍କର ପାଠ ପଢ଼ା ବି ବେଶୀ ନି ହେବା। ତାପରେ ଅଷ୍ଟମ ତକ ଅଛେ, 9-10 ଯାଉଛନ୍ 10 କିଲୋମିଟର। ହଁ, ସେ +2 ଗଲେ ଯାଉଛନ୍ 20 କିଲୋମିଟର ଛଇଁତଲା। ଛୁଆମାନେ ଗଲା ବେଲ୍କେ ଆଇଲା ବେଲ୍କେ ହାଲିଆ ହେଲା ବେଲ୍କେ ଆର୍ ଘରେ ପଢ଼ିନି ପାର୍ବାନ, ଆମର ଇନର ଛୁଆମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯାଉଛି, କିଛି କରିନି ପାର୍ବା। ପିଲାମାନଙ୍କର ଶିକ୍ଷା ଲାଗି କିଛି ବି ବ୍ୟବସ୍ଥା ନାଇଁ, ସୁବିଧା ନାଇଁ। ହଁ, କିଛି ସୁବିଧା ନାଇଁ। ପାଣି ପିଇବାର ପାଣି ଖରା ମାସେ ତ ପାଣିର ସୁବିଧା ଅସୁବିଧା କେନ୍ତା କାଣା କରୁଛନ୍, କେନୁ ପାଣି ଆଣୁଛନ୍? ନଲକୁଆ 4 ଅଛେ, 2 ୱାର୍ଡ ଅଛେ, ନଲକୁଆ 4 ଅଛେ, ସେଥିରୁ ପାନ ଆଣୁଛୁ ମାରି ମାରି। କେତେ ଲୋକ ସଂଖ୍ୟା କେତେ? 2 ୱାର୍ଡ କେ ହେବେ 1000। 2 ୱାର୍ଡ କେ 1000, 1000 4 ନଲକୁଆ ଅଟସି ଭେଲ ନି ଅଟେ, ଘେର ନସି ଗଲେ ବହୁତ ଅସୁବିଧା ହେସୁ, ପୋଖରୀରେ ବି ପାନ ନେଇନ, ସେ ନଲକୁଆରେ ପାନ ମାରି ମାରି ଗାଧସୁ, ନହେଲେ ଆର୍ କାଁ କରମୁ, କେନ୍ ଚୁଆଁ ଚୁଇଁ ହେନ୍ତା ଗୁଅ ମାନେ ବି ଛୋଟ ଛୋଟ ଅଛେ, ପାନ ମାନେ ଶୁଖି ଯାଏସି, ପାନର ବହୁତ ଅସୁବିଧା ହଉଛି। ଗାଁରେ ଖାଇବାର ବି ହଁ ସପ୍ଲେ ପାନ ବି ନେଇନ, କେନ୍ ଧୁରିଆ ରାସ୍ତାକେ ଯିବାର କି କେନ୍ ବସ୍ ମଟର ବି କିଛି ସୁବିଧା ନେଇନ। ପାଣିର ଅସୁବିଧା ଯେନ୍ କହୁଛ, ପାଣିର ଅସୁବିଧା ଲାଗିକିରି ରହୁଛେ, ମା ହଉ ପୁଅ ମାନେ ଝିଅମାନେ ହେଲେ ବଡ଼ ବଡ଼ ଘରେ ଯେନ୍ ଝିଅମାନେ ରହୁଛନ୍, ଯେତେବେଳେ ମାନେ ଯେତେବେଳେ ମାସିକିଆ ଋତୁସ୍ରାବ ଯେତେବେଳେ ଆରମ୍ଭ ହେସି, ସେ ସମୟରେ ପାଣି କେନ୍ତା କାଣା କରସ? ନଲକୁଆମାନଙ୍କୁ ବ୍ୟବହାର କରସୁନ୍, ସେ ସମୟରେ ତ ପାଣିର ଅଧିକାର ଅଧିକା ଦରକାର ହେସି, କେନ୍ତା କରୁଛନ୍ ସେତେବେଳେ? ସେତେବେଳେ ତ ଦେହର କଷ୍ଟ, ଫେର ଶରୀରର କଷ୍ଟ, ଆଉ ଫେର ପାଣି ଇଆଡ଼େ ଆଣିଯିବାକେ ପଡ଼ସି, କେନ୍ତା କାଣା କରୁଛନ୍ ସେତେବେଳେ? ବହୁତ ଦୂରିଆ ପଡୁଛି ଆମକୁ ହସ୍ପିଟାଲ, ଗୋଟେ ବି ପାଖେ ହେବାର କଥା, କାହାକେ ଜ୍ୱର ହେଲା ଇଆଡ଼େ ଯିବେ, ଝାଡା ହେଲା ଗଲା ବେଳେ 20 କିଲୋମିଟର ପଡୁଛି ଯିବାର କେ, ଆମ ରାସ୍ତା ଭଲ
खास करी जदी कहबा गांर महिला मानकर सबुठारु बडो समस्या होची गांर महिला मानकर सबुठारु बडो समस्या होची पानी रो समस्या गाधोइबा पई पानी दरकार खाइबा पई पानी दरकार ए दीटा काम पई सबुठो अधिक पानी दरकार आ जदी कहबा जो घर झियो हला बहु हला जो माने अछंती जेतेले मासिक ऋतुस्राव सेइथाय से समय रे अधिक पानी रो आवश्यकता पडिथाय स्वाभाविक रे आ सेही समय रे भी पानी मिलि नथाय तो एथि थरे अनुमान लगांतु कि गाँव लोके पानी पाई के डहल विकल होती आम गोटे पटे जदि कहिबा सहर रे डिंकिंग ट्रैप वाटर कथा कह जाउची सहर रे पानी रो सुविधा करा जाउची घरे घरे पानी आसुची बोली कह जाउची किंतु वास्तव रे टिके जदि ग्राउंड जीरो को आमे आसीबा पानी रो कोन प्रकृत समस्या भोगुचंती आपण माने एठु जानि पारथु।